जय जगन्नाथ। वेलकम टू जस्ना सिलाई घर। ମୁଁ ଆଜି ଗୋଟିଏ ସ୍ଲିପ୍ରେ ନ୍ୟୁ ଡିଜାଇନର କଟିଂ ଏବଂ ଷ୍ଟିଚିଂ କରିବି। ମୁଁ ଏଠି ଅସ୍ତ୍ରଟିକୁ ଏମିତି କାଟିକି ନେଇଛି। ଏବେ ମୁଁ ଉପର ପଟୁ 3.5 ଇଞ୍ଚରେ ମାର୍କ କରିଛି ଏବଂ ତଳ ପଟୁ 3 ଇଞ୍ଚରେ ମାର୍କ କରି ନେଉଛି। ଦେଖନ୍ତୁ ମୁଁ ଏଠି 3.5ରେ ମାର୍କ କଲି ଏବଂ ତଳ ସାଇଡ଼ରେ 3 ଇଞ୍ଚରେ ମାର୍କ କରିଛି। ଏବେ ଗୋଟିଏ ତ୍ରିଭୁଜ ଟାଇପର ସେପ୍ ଦେଇଦେବି। ଏବେ ଏହାକୁ କାଟି ନେବି। ମୋର ଏଠି କଟିଂଟି ସରିଛି। ଏବେ ମୁଁ ଏହାକୁ ନେଇକି ଷ୍ଟିଚିଂ କରିବି। ମୁଁ ଏଠି ମେନ୍ ଫ୍ୟାବ୍ରିକ୍ ଉପରେ ଅସ୍ତ୍ରଟିକୁ ରଖି ପିନ୍ ଦ୍ୱାରା ଏହାକୁ ସିକ୍ୟୁର କରିନେଇଛି। ଏବେ ମୁଁ ଏହାକୁ ତଳ ପଟୁ ଷ୍ଟିଚିଂ କରିବି। ଏବେ ଏକ୍ସଟ୍ରା ଫ୍ୟାବ୍ରିକକୁ ମୁଁ କାଟି ନେବି। ଏବେ ମୁଁ ସାଇଡ଼ରୁ ଏମିତି କଟ୍ ଲଗାଇ ନେଉଛି, ଯାହାଫଳରେ ଅଲଟେଇଲା ବେଳେ ଏହା ବହୁତ ସୁବିଧାରେ ଅଲଟେଇ ଫିନିସିଂ ଭାବରେ ଏହା ଷ୍ଟିଚିଂ ହେବ। ଏହାକୁ ମୁଁ ଏବେ ଅଲଟେଇ ନେଉଛି। ଏବେ ମୁଁ ଏହାକୁ ସାଇଡ଼ରୁ ଏମିତି ସିଲେଇ ଲଗାଇ ନେଉଛି। ଏହାପରେ ମୁଁ ଏହାକୁ ପିନ୍ ଦ୍ୱାରା ସିକ୍ୟୁର କରିନେଇ ଏହାର ଚାରି ପାଖରେ ଷ୍ଟିଚିଂ କରିନେବି। ଏବେ ଏକ୍ସଟ୍ରା ଫ୍ୟାବ୍ରିକକୁ ମୁଁ ଏଠି କାଟି ନେଉଛି। ଏବେ ମୁଁ ଏହାର ମିଡିଲ ପାର୍ଟରେ ଗୋଟେ କଟ୍ ଲଗାଇ ନେଉଛି, ଯାହାଫଳରେ ମୁଁ ଗୋଟେ ଡିଜାଇନ କରିବି। ଏହା ସୁବିଧା ହେବ ମୋର ମାର୍କିଂ ପାଇଁ। ମୁଁ ଏଠି ସ୍କେଲଟିକୁ ରଖି ମିଡିଲ ପାର୍ଟରେ ଏମିତି ମାର୍କ କରି ନେଉଛି। ଏବେ ମୁଁ ଗୋଟେ ଅସ୍ତ୍ରଟିକୁ ଆଣି ଏହାକୁ 2 ଫୋଲ୍ଡ କରି ନେଉଛି। ଏଠି ଗୋଟିଏ ଡିଜାଇନ ସେପ୍ ଦେଇ ଦେଉଛି। ଏବେ ମୁଁ ଏହାକୁ ମଧ୍ୟ କାଟି ନେଉଛି ମଝିରୁ। ଏବେ ସ୍ଲିପ୍ର ମିଡିଲ ପାର୍ଟରେ ଏହାକୁ ରଖି
ପିନ୍ ଦ୍ୱାରା ମୁଁ ଏହାକୁ ସିକ୍ୟୁର କରିନେବି। ଏହାକୁ ମୁଁ ଏବେ ସାଇଡ଼ରୁ ଏମିତି ଷ୍ଟିଚ୍ କରିନେଉଛି। ଏହାପରେ ମୁଁ ଏହାକୁ ଏମିତି ସେପ୍ ଦେଇ କାଟି ନେଉଛି। ଏହାପରେ ମଝିରେ ମୁଁ ଏମିତି କଟ୍ ଲଗାଇ ନେଉଛି। ଏହାକୁ ଓଲଟେଇକି ମୁଁ ଏବେ ଏହାକୁ ଷ୍ଟିଚ୍ କରିନେଉଛି। ଏବେ ମୁଁ ଏହାକୁ ଡବଲ ସିଲେଇ କରିନେଉଛି ସାଇଡ଼ରୁ। ଏବେ ମୁଁ ତଳ ସାଇଡ଼ରେ ଲେସ୍‌କୁ ଆଟାଚ୍ କରିନେଉଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍‌କୁ ଦବାନ୍ତୁ। ଧନ୍ୟବାଦ।